ଓଡ଼ିଶା ସରକାର ଏବେ ମୁଁ ଫାଷ୍ଟ, ମୁଁ ଫାଷ୍ଟ ଚକ୍କରରେ ଗୋଟେ ସ୍କିମ୍ ଆଣିବା ପାଇଁ ଯାଉଛି। ମୁଁ ଗୋଟେ ନ୍ୟୁଜ୍ ଶୁଣିଲି ଯେ ସ୍କୁଲ ମାନଙ୍କରେ ଏଆଇ ରିଲେଟେଡ୍ ପଢ଼ା ହେବ ଆଉ ସେଥିପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟମେଣ୍ଟ ହେବ ସ୍କୁଲ କଲେଜ ମାନଙ୍କରେ, ଯୋଉଠି ପିଲାମାନେ ଏଆଇ ପଢ଼ିବେ, ଟିଚର ମାନେ ବି ତାଙ୍କୁ ଏଆଇ ବିଷୟରେ ଜଣେଇବେ। ଏଟା अच्छा, हमको सिखा रिया। ଭବିଷ୍ୟତକୁ ଦେଖିକି ଗୋଟେ ବିରାଟ ବଡ଼ ନିଷ୍ପତ୍ତି। କିନ୍ତୁ ମୋର ମୋହନ ଭାଇଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଶିକ୍ଷାମନ୍ତ୍ରୀଙ୍କୁ ଗୋଟିଏ ରିକ୍ୱେଷ୍ଟ। अरे, कहना क्या चाहते हो? ପଇସା ସେଠି ଅବ୍ୟୟରେ ଖର୍ଚ୍ଚ କରିବା ଅପେକ୍ଷା ଆଜ୍ଞା ମାଷ୍ଟରମାନଙ୍କୁ ହ୍ୱାଟ୍ସଅପ୍ ଚଲେଇବା ଆଜ୍ଞା ଶିଖେଇ ଦିଅନ୍ତୁ। ହ୍ୱାଟ୍ସଅପ୍ରେ କେମିତି କଲ୍ କରନ୍ତି, ହ୍ୱାଟ୍ସଅପ୍ରେ କେମିତି ମେସେଜ୍ କରନ୍ତି, ଆଗେ ସେତିକି ଶିଖନ୍ତୁ। ତାପରେ ସେ ଏଆଇକି ଯିବେ। ଏ ଯେଉଁ ଏଆଇ ବାହାନାରେ ଛୁଆମାନଙ୍କୁ ଆଣିକି ଡିଜିଟାଲାଇଜେସନ୍ କରିବା ଆଉ ତାଙ୍କୁ ବୋକା ବନେଇବା, ସେଇଟା କମ୍ ସେ କମ୍ ବନ୍ଦ କରିଦିଅନ୍ତୁ। ଆରେ, ସେମାନେ ତ ହ୍ୱାଟ୍ସଅପ୍ଟେ ଚଲେଇ ପାରୁନାହାନ୍ତି, ସେମାନେ କ'ଣ ଏଆଇ ପଢ଼େଇବେ, କ'ଣ ଏଆଇ ଟ୍ରେନିଂ କରିବେ? ଖାଲି ମାନେ ଅବ୍ୟର୍ଥରେ ପଇସା ଗୁଡ଼ାକୁ ସେଠି ଲଗେଇକି ସେ ପଇସାରେ ପୁଣି ଧୋତଲା ହେବ, ଧନ୍ଦାଲି ହେବ କି ଲୋକ ଖାଇଗଲା ନେଇଗଲା, ସେ କଥା ପୁଣି ପଛରେ ଦେଖିବି। ଆରେ, କମ୍ ସେ କମ୍ ଏଇ ଯେଉଁ ଜିନିଷ ପ୍ରତି ମାନେ ପିଲାମାନଙ୍କର ସଚେତନ କରା। ଇଣ୍ଟରନେଟ୍ ତ ଅଧା, ଆଜିକା ଡେଟ୍ରେ ଅଧା ଟିଚର ମାନେ ଜାଣିନାହାନ୍ତି, ମାନେ ମୋବାଇଲ ୟୁଜ୍ ଠିକ୍ ସେ ଜାଣିନାହାନ୍ତି। ସେ କ'ଣ ଏମାନଙ୍କୁ ଦେବେ ଏଆଇ ଟ୍ରେନିଂ? କ'ଣ ଦେବେ? ଭଗବାନ ଭରସା ଆଜ୍ଞା, ଭଗବାନ ଭରସା।